ଦେଖନ୍ତୁ, ପ୍ରତିଦିନ ସୁଭଦ୍ରା ଯୋଜନାରେ କିଛି ନା କିଛି ନୂଆ ନୂଆ ଅପଡେଟ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ବଡ଼ ଘୋଷଣା କଲେ ସରକାର ଅଙ୍ଗନବାଡ଼ି କର୍ମୀ, ଆଶା ଓ CRP କରିପାରିବେ ଆବେଦନ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅଲରେଡି ଗୋଟେ ନୂଆ ଅପଡେଟ୍ ସାମ୍ନାକୁ ଆସିସାରିଛି। ତା ସହିତ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି। ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମ ଅପଡେଟ୍ଟି ଯେମିତିକି ଯେଉଁ ଘୋଷଣା ହେଇଛି, ଅଙ୍ଗନବାଡ଼ି କର୍ମୀ, ଆଶା, CRP କରିପାରିବେ ଆବେଦନ, ତାର ଦେଖନ୍ତୁ ଅପଡେଟ୍ଟି। ଏହି ମାର୍ଗଦର୍ଶିକା ଅନୁଯାୟୀ ଯେଉଁ ମହିଳାମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅନ୍ତର୍ଗତ କୌଣସି ଆର୍ଥିକ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପ୍ରତି ମାସରେ 1500 ଟଙ୍କା କିମ୍ବା ତାଠୁ ଅଧିକ ଓ ବାର୍ଷିକ 18,000 ଟଙ୍କା କିମ୍ବା ଅଧିକ ପାଉଥିବେ, ସେମାନେ ଅଯୋଗ୍ୟ ଘୋଷିତ ହେବେ। କିନ୍ତୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, CRP, MBK ଓ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିମ୍ନ ନିଯୁକ୍ତ ମହିଳାମାନେ ମାର୍ଗଦର୍ଶିକାରେ ଏବଂ ଅନ୍ୟ ସମସ୍ତ ମାନଦଣ୍ଡ ହିସାବରେ ଯୋଗ୍ୟ ହେଉଥିଲେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିନେଇପାରିବେ। ତା ସହିତ ଆଉ ଗୋଟେ ବି ଅପଡେଟ୍, ଯେଉଁଟାକି ଏହି ଯୋଜନାର ସଫଳ ରୂପାନ୍ତରକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିଭାଗ ତରଫରୁ ଟୋଲ୍ ଫ୍ରି ନମ୍ବର 1467-8 ଜାରି କରାଯାଇଛି। ଏହି ନମ୍ବରଟି 6:00 AM-10:00 PM ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହି ସମୟସୀମା ମଧ୍ୟରେ କୌଣସି ବ୍ୟକ୍ତି ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସୁଭଦ୍ରା ଯୋଜନା ଅନ୍ତର୍ଗତ ସମସ୍ତ ତଥ୍ୟ ମଧ୍ୟ ପାଇପାରିବେ। ଏହା ସହିତ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି wcd.odisha.gov.in, ସେଥିରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିଛି, ଯେଉଁଠି ଦେଖନ୍ତୁ ସୁଭଦ୍ରା ଯୋଜନା ଯେଉଁ ପପ୍ଅପ୍ ହେଉଛି, ଆଗରୁ ତା ଉପରେ କ୍ଲିକ୍ କଲେ ସେଇଟା କ୍ଲିକେବୁଲ୍ ହେଉନଥିଲା, କିନ୍ତୁ ଏବେ କ୍ଲିକ୍ କଲା ପରେ ଦେଖନ୍ତୁ ପୁରା ଗୋଟେ ଗାଇଡ଼ଲାଇନ୍ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଆପଣ ସିମ୍ପୁଲ୍ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଗୋଟେ PDF ବାହାରିଯିବ, ଯେଉଁଟାକି ପୁରା ଓଡ଼ିଆରେ ଲେଖା ହେଇଛି। ଆପଣ ଚାହିଁଲେ ଟୋଟାଲ୍ ସୂଚୀପତ୍ର ଦେଖିପାରିବେ, ଯାହା ଯାହା ଆପଣଙ୍କ ଡାଉଟ୍ ଅଛି, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, କ'ଣ ରହିଲେ ଟଙ୍କା ମିଳିବ, କ'ଣ ରହିଲେ ଟଙ୍କା ନ ମିଳିବ, ତାର ପୁରା ଇନଫର୍ମେସନ୍ ଆପଣଙ୍କ ଶୋ କରିଯାଇଛି। ଆପଣ ଚାହିଁଲେ ପୁରା ଏ 18 ପେଜ୍ ଆପଣଙ୍କ ଏଥିରେ ରହିଛି PDFରେ, ଆପଣ ସବୁକିଛି ଡିଟେଲ୍ସ ଏଇ PDFରୁ ପଢ଼ିକି ବି ଜାଣି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଯାଇପାରିବ।